ତ ଫ୍ରେଣ୍ଡ, ମୋତେ ଆଜି ଗୋଟେ କଥା କହିବାକୁ ଭାରି ଦୁଃଖ ଲାଗୁଛି। ତ ଆପଣମାନେ ତ ବହୁତ ସପୋର୍ଟ କରିଥିଲେ ମୋ ଚ୍ୟାନେଲ୍ ପାଇଁ, ଆଉ ମୁଁ ବି ଆଜି ସବସ୍କ୍ରାଇବର କିଛି କରିଥିନି, ଆଉ ଯାହା ହଉ ଆପଣମାନେ ବହୁତ ଭଲ ପାଇବା ଦେଉଥିଲେ। ଆଜି ଦୁଃଖରେ କହିବାକୁ ଯାଉଛି କି ମୁଁ ଏଇ ବ୍ଲଗ୍ ତ ରେଗୁଲାର ଅପଲୋଡ଼ କରିପାରୁନଥିଲି, ଆଉ ବ୍ଲଗ୍ ଏବେ ଆଉ ଏବେଠାରୁ ଅପଲୋଡ଼ କରିମିନି। ଆଉ ୟୁଟ୍ୟୁବ୍ ବି ରଖିକି ଭାଇ କିଛି ଲାଭ ହେବନି, ମୁଁ ଆଉ ରଖିମିନି, କାହିଁକିନା ଦୁନିଆ ପ୍ରକାର ପ୍ରୋବ୍ଲେମ୍ ହେଉଛି ଭାଇ। ଭାଇ କଲେଜର କରୁଛୁ ବୋଲିକି ଦୁନିଆ ଛୁଆ ଦୁନିଆ କଥା କହୁଛନ୍ତି, ସାର୍ଙ୍କୁ ନେଇକି କମ୍ପ୍ଲେନ୍ କରୁଛନ୍ତି। କଲେଜ ୟୁନିଫର୍ମର ମାନେ କହିବାକୁ ଗଲେ କଲେଜ ୟୁନିଫର୍ମରେ ଆମେ ଯଦି ଭିଡ଼ିଓ ବନାଉଛୁ, ସାର୍ ଗାଳି କରୁଛନ୍ତି କି କେଉଁଠି କମ୍ପ୍ଲେନ୍ ହେଇଛି। ଆମକୁ ଟୋଟାଲି କଲେଜ ୟୁନିଫର୍ମରେ ଭିଡ଼ିଓ ବନେଇବା ଦରକାର ହେଉନି, ମନା କରୁଛନ୍ତି। ସେଥିପାଇଁ ଆମେ କ'ଣ କରୁଛୁ, ଯେତିକି ଭିଡ଼ିଓ ଦେଖିବେ ଆପଣ ମୋ ଚ୍ୟାନେଲ୍ରେ, ସବୁ ଚ୍ୟାନେଲ୍ ମୁଁ ପ୍ରାଇଭେଟ୍ ମାରିଦେଇଛି। ତ କ'ଣ କହିବି, ଆଉ ଚ୍ୟାନେଲ୍ ମୁଁ ଭିଡ଼ିଓ ପକାଇ ପାରିବିନି। ବହୁତ ଦୁଃଖ ଲାଗୁଛି ମୋତେ କହିବାକୁ ଏଇ କଥା, କାହିଁକିନା ଚ୍ୟାନେଲ୍ ୟୁଟ୍ୟୁବରେ ସକ୍ସେସ୍ କରିବା ଟିକେ କଥା ନୁହେଁ। ଆପଣମାନେ ବହୁତ ସପୋର୍ଟ କରୁଥିଲେ, ବହୁତ ଭଲ ପାଇବା ଦେଉଥିଲେ। ମୁଁ ବହୁତ ବାଟକୁ କହିବାକୁ ଗଲେ ବହୁତ ସବସ୍କ୍ରାଇବର ଗେନ୍ କରିଥିନି, ଆଉ ଆଜି ଆଉ ୟୁଟ୍ୟୁବ୍ ମୁଁ ଛାଡ଼ିଦେମି କାଲିଠାରୁ। 2 ଦିନ ହେଲା ଦୁଃଖରେ ମୋ ହାତ ଥରୁଛି, ଖାଇପାରୁନି ଠିକ୍ସେ, ମାନେ କ'ଣ କହିବି। ତ ଆପଣମାନେ ଭାବୁଛନ୍ତି କି ଏ କଥା ସତ? ତ ମେନ୍ କଥା ହେଉଛି କାନ୍ଦିବାର ରହସ୍ୟ ହେଉଛି ଭିକ୍ସ। ମୁଁ ଆପଣମାନଙ୍କୁ ହସିବା ପାଇଁ ଟିକେ ଏଟାରେ କାନ୍ଦିବା ଫାନ୍ଦିବା ରୋଲ୍ କରିଥିଲି। ମାଣ୍ଡୁ ପ୍ରପୋଜ୍ କରିନି ବି ଏତେ କାନ୍ଦି ନଥିନି ଯେମିତି କାନ୍ଦିଛି, ସେଭଳିଆ କଥା କିଛି ନୁହଁ। ବର୍ତ୍ତମାନ ହେଉଛି ଟିକେ ବ୍ଲଗ୍ର ପ୍ରୋବ୍ଲେମ୍ ହେଉଛି। ଯେଉଁ କଥା ପ୍ରୋବ୍ଲେମ୍ କହିନି, ପ୍ରୋବ୍ଲେମ୍ କଥା ପ୍ରକୃତରେ ସତ କଥା କି କଲେଜରେ ଭଳିଆ ଏଲାଉ କରୁନାହାନ୍ତି ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ, ଆଉ ବାହାରେ ବୁଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବର୍ତ୍ତମାନ ଟିକେ କିଛି ଦିନ ପାଇଁ ବ୍ଲଗ୍ ଏଇ ଶୁଣା ବନ୍ଦ ରହିବ, ଏଇଭଳିଆ ତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନଙ୍କୁ ଚ୍ୟାନେଲ୍ରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସେଇ ଚ୍ୟାନେଲ୍ରେ କିଛି ଷ୍ଟାଣ୍ଡଅପ୍ କମେଡ଼ି ହେଉ କିମ୍ବା କମେଡ଼ି ହେଉ, ସେଇଭଳିଆ ଟାଇପ୍ର କିଛି ଭିଡ଼ିଓ ପକାଇବି, ଆପଣମାନେ ବହୁତ ଖୁସି ହେବେ। ଆଉ ଏଣ୍ଟରଟେନମେଣ୍ଟ ଜିନିଷ ତ ହେବ। ଆଉ ବହୁତ ପିଲା ଥିଲେ କଲେଜ ଯେଉଁମାନେ କି ମୋ କମେଡ଼ି ହିଁ ଦେଖିବା ପାଇଁ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିଲେ। ଆଉ ମୁଁ ଆପଣମାନଙ୍କର ସେଇ ଭଲ ପାଇବା, ଆପଣମାନଙ୍କର ସେଇ ଭରସାକୁ କେବେ ଭାଙ୍ଗିବିନି, ଚ୍ୟାନେଲ୍କୁ ରେଗୁଲାର ନେମି। ଆଉ ବ୍ଲଗ୍ କଥା ଭାଇ ଭାବନ୍ତୁନି ଯେ ମୁଁ ଛାଡ଼ିଦେମି, କି ଯେଉଁମାନେ ଭାବୁଛନ୍ତି ଛାଡ଼ିଦେମି, ସେ କଥା ନୁହଁ। ବ୍ଲଗ୍ ଆସିବ, ଭିଡ଼ିଓ ଆସିବ, କମେଡ଼ି ଆସିବ, ସିରିଜ୍ ଆସିବ, ଦରକାର ପଡ଼ିଲେ ଗୀତ ବି ଆସିବ। ବହୁତ ବହୁତ ଚ୍ୟାନେଲ୍ ବହୁତ କିଛି ଆସିବ ଆଗକୁ ବାକି ଅଛି। ମୋ ଆଖି ବାକି ସବୁ ପଡ଼ିଲାଣି। ଧନ୍ୟବାଦ। ଆପଣ ଯେମିତି ମାଣ୍ଡୁ ଆସିବ ତ ମାଣ୍ଡୁ? ମାଣ୍ଡୁରେ ହବନି, ଛାଡ଼ ସେ କଥା, ଦୁଃଖ କଥା। ଆପଣମାନେ ଯେମିତି ସପୋର୍ଟ ଦେଉଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ମୋ କମେଡ଼ି ଭିଡ଼ିଓକୁ ଆଶା କରୁଛି ଭଲ ପାଇବା ଦେବେ। ମୁଁ ବହୁତ ଭଲ ଭଲ କମେଡ଼ି ବନେଇବି ବୋଲି ଭାବୁଛି। ଆଉ ଆପଣ ଯଦି ସେଇ ପ୍ରକାରର ଭଲ ପାଇବା ରଖିବେ, ତାହେଲେ ନିଶ୍ଚିତ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇମୁ। ଜୟ ଜଗନ୍ନାଥ, ରହିଲି। ଆପଣମାନେ ସେଇଭଳିଆ ସପୋର୍ଟ, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।